ଭାଇ ଆଜି ଗୋଟେ ନ୍ୟୁ ଇୟର୍, ଏମିତି ବର୍ଷର ଫାର୍ଷ୍ଟ ଦିନ ସମସ୍ତେ ଭାଇ ବହୁତ ଏନ୍ଜୟ କରୁଛନ୍ତି, ବହୁତ ଖୁସି ଆସି ବହୁତ କିଛି ହେଉଛନ୍ତି। ଆମ ଗାଁରେ ଏମିତି ମେଳା ବି ଅଛି, ହେଉଛି ମାନେ ସବୁ କିଛି ଏନ୍ଜୟ ସମସ୍ତେ କିଛି ହେଉଛନ୍ତି। ଭାଇ ମୁଁ ଗୋଟେ ପିଲା ଲାଇଫ୍ର 2026 ଆସି ଆଗରୁ ମୋ ସହ ଏମିତି କିଛି ଏଇ 10 ଦିନ ହେଲା ଏମିତି କିଛି ଗୋଟେ ହେଇଗଲା, କେବେ ମୁଁ ସ୍ୱପ୍ନରେ ଭାବିନଥିଲି। ଆଜି ଯାହା ଘଣ୍ଟା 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 କଥା ହେଉଥିଲି, ଆଜି ସେଇ ମଣିଷ ଆଉ ଆମ ପାଖରେ ନାହିଁ। ଏମିତି ବଦଳି ଯାଇଛନ୍ତି କି କାହାରିକି ଆମେ କିଛି କହି ହିଁ ପାରୁନୁ। ଆମେ ନିଜ ଭିତରେ ନିଜ ଦୁଃଖଟାକୁ ଆମେ ନିଜେ ହିଁ ଚାପି ରଖୁଛୁ। କାହା ପାଖରେ କହିବା ଆମ ଦୁଃଖ କଥା, ଯାହା ତୁମମାନଙ୍କ ପାଖରେ କହିବା। ଭାଇ ଏମିତି ଗୋଟେ ଦିନ ନଥିଲା, ଆମେ ଭାବିନଥିଲେ ଏମିତି ବି କିଛି ଗୋଟେ ହେବ। କିସ ପାଇଁ ସେ ଏମିତି କରିଲା? ସତରେ କ'ଣ ମୁଁ ଏତେ ଖରାପ? ବହୁତ ଭାଇ କଷ୍ଟ ଲାଗୁଛି, ହେଲା କି ବହୁତ କଷ୍ଟ ଲାଗୁଛି। ମାନେ ନ୍ୟୁ ଇୟର୍ ଆସିବା ଆଗରୁ ଏଇ ଗୋଟେ ଏମିତି ଗୋଟେ ମୋଡ଼ରେ ଗୋଟେ ଠିଆ ହେଇଗଲି, ବହୁତ ଭାଇ କାନ୍ଦ ଲାଗୁଛି ଜାଣିଛନ୍ତି। କାନ୍ଦିକି ଆଉ ଲାଭ କିସ? ତୁ ଆଉ କାନ୍ଦି ନେଇକି ସିଏ ଆଉ ଫେରି ଆସିବ କି? ସେ ତ ପଳେଇ ଯାଇଛି ନା, ଆଉ ଆସିବ କି? ବହୁତ ମନେ ପଡ଼ୁଛି ସେ କଥା। ଆଜି ଗୋଟେ ନ୍ୟୁ ଇୟର୍, କୁହନ୍ତି ବର୍ଷ ଫାର୍ଷ୍ଟରେ ଯଦି ହାପି ରହିଲା ସବୁଦିନ ହାପି ରହିବ, କିନ୍ତୁ ଆମେ ବର୍ଷ ଫାର୍ଷ୍ଟରେ ହିଁ କାନ୍ଦୁଛୁ। ଲାଇଫ୍ ସାରା ଆମେ ଏମିତି କାନ୍ଦିବୁ। ଆମ ଭାଗ୍ୟ ଏଇଭଳିଆ, ଆମ ଭାଗ୍ୟ ଆମ ସାଥ ଦେବେନି କେବେ ବି। କେବେ ବି ଆମ ଭାଗ୍ୟ ସାଥ ଦେବନି ଆମକୁ। ଯାହା ବି କରୁଛ ପ୍ରଭୁ ଭଲ କରୁଛ। ଆଉ କ'ଣ କହିବି, ରହୁଛି।